ଓଡ଼ିଶାର ଯେଉଁ ରାଜନୀତିର ଆଜିକା ଯେଉଁ ଦିନ ଅଛି ଓଡ଼ିଶାବାସୀଙ୍କ ପାଇଁ ସବୁଠୁ କଳା ଦିନ ଭାବର ରହିବ। ଗୋଟେ 5 ବର୍ଷ ଛୋଟ ଛୁଆକୁ ଆମେ ନ୍ୟାୟ ନ ଦେଇକି ତାଙ୍କ ଘଣ୍ଟ ଗୋଡ଼ାଇବା ପାଇଁ ଏ ସରକାର ଯେତେଟା ହତକଣ୍ଡା ତାଙ୍କ ପାଖରେ ଥିଲା ସେଟା ଆଜି ଆମେ ଶେଷ ସୀମାରେ ଏଠି ଆସିକି ପହଞ୍ଚିଯାଇଛେ। ମୂଳରୁ ବିଜେପି କହି ଆସିଛି ଏ ଟୋଟାଲ ଘଟଣାକୁ ଚାପି ଦବା ପାଇଁ, ତାକୁ ଗୋଟେ ନୂଆ ରଙ୍ଗ ଦବା ପାଇଁ ଏ ଟୋଟାଲ ଷଡ଼ଯନ୍ତ୍ର ନିଜେ ସ୍ୱୟଂ ସରକାର କରିଥିଲେ, ତାଙ୍କର ପ୍ରଶାସନିକ ଲୋକଙ୍କୁ ଲଗେଇକି ତାର ଆଜି ସମସ୍ତଙ୍କ ସାମ୍ନାର ତାର ପର୍ଦ୍ଦା ଫାସ୍ ହେଇଯାଇଛି।